ଏହି କାରଣରୁ ମୁଖ୍ୟତଃ ସଂକ୍ରମିତ ବ୍ୟକ୍ତିଙ୍କ ନିକଟ ସମ୍ପର୍କରେ ରହିବା ଯୋଗୁଁ ଏହି ରୋଗ ଜଣେ ବ୍ୟକ୍ତିଙ୍କଠାରୁ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ସଂକ୍ରମିତ ହୋଇଥାଏ ଏହି ବୁନ୍ଦାଗୁଡ଼ିକ ଭାରି ହୋଇଥିବାରୁ ବାୟୁରେ ବେଶୀ ବାଟ ଯାଇପାରନ୍ତି ନାହିଁ ସେଗୁଡ଼ିକ ଆନୁମାନିକ ଏକ ମିଟର ଦୂରତା ଭିତରେ ତଳେ ବସିଯାଇଥାନ୍ତି ଠିକ୍ କେତେ ସମୟ ଏହି ଭାଇରସ୍ ପୃଷ୍ଠ ଉପରେ ଜୀବିତ ରହିପାରିବ ତାହା ଏପର୍ଯ୍ୟନ୍ତ ସୁଦ୍ଧା ଜଣାପଡ଼ିନାହିଁ ତେଣୁ ଏହା ବୁଦ୍ଧିମାନର ବିଷୟ ଯେ ପୃଷ୍ଠଗୁଡ଼ିକୁ ବିଶେଷ କରି ସିଓଭିଆଇଡି ଉଣେଇଶରେ ସଂକ୍ରମିତ ଲୋକଙ୍କ ଆଖପାଖରେ ଥିବା ସମସ୍ତ ପୃଷ୍ଠକୁ ନିୟମିତ ଭାବେ ସଫା କରିବା ହାତ ଅନେକ ପୃଷ୍ଠକୁ ଛୁଇଁଥାଏ ଯାହାକି ଭାଇରସ୍ ଦ୍ୱାରା ଦୂଷିତ ହୋଇଥାଇପାରେ ଭାଇରସ୍ ଦ୍ୱାରା ଦୂଷିତ ପୃଷ୍ଠକୁ ଛୁଇଁଲେ ଏହି ଭାଇରସ୍ ଆପଣଙ୍କ ହାତକୁ ଆସିବାର ସମ୍ଭାବନା ଥାଏ ଏଣୁ ଆପଣ ନିଜର ଆଖି ନାକ ଓ ପାଟିକୁ ଛୁଇଁବା ଉଚିତ ନୁହେଁ କାଶିବା କିମ୍ବା ଛିଙ୍କିବାଟି ଓ ନାକକୁ ଆପଣ କହୁଣୀକୁ ବଙ୍କେଇ କିମ୍ବା ଡିସ୍ପୋଜେବୁଲ ଟିସୁ ବ୍ୟବହାର କରି ଘୋଡ଼ାଇ ରଖନ୍ତୁ ଯଦି ଟିସୁ ବ୍ୟବହାର କରୁଛନ୍ତି ତେବେ ଏହାକୁ ସାଙ୍ଗେ ସାଙ୍ଗେ ବନ୍ଦ ଥିବା ଆବର୍ଜନା ଡବାରେ ଫିଙ୍ଗି ଦିଅନ୍ତୁ କରୋନା ଭାଇରସ୍ ବ୍ୟାପିବାକୁ ପ୍ରତିରୋଧ କରିବାର ସବୁଠାରୁ ଫଳପ୍ରଦ ଉପାୟ ହେଉଛି ନିଜର ହାତକୁ ବାରମ୍ବାର ଏକ ଆଲ୍କୋହଲ ଆଧାରିତ ହ୍ୟାଣ୍ଡରବ୍ କିମ୍ବା ସାବୁନ ଓ ପାଣିରେ ବାରମ୍ବାର ସଫା କରନ୍ତୁ ଏହାଦ୍ୱାରା ଆପଣଙ୍କ ହାତରେ ଥିବା ଭାଇରସ୍ଗୁଡ଼ିକ ନଷ୍ଟ ହୋଇଯିବେ ସୁସ୍ଥ ରୁହନ୍ତୁ ଓ ସିଓଭିଡି ଉଣେଇଶ ବ୍ୟାପିବାକୁ ଦିଅନ୍ତୁ ନାହିଁ